ଜଗନ୍ନାଥ। ତ ମୋର ହେଉଛି ଦେଖୁଥିବା ସମସ୍ତ ଭାଇ ଭଉଣୀଙ୍କୁ ମୁଁ ୱେଲକମ୍ କରୁଛି ଆଜିର ଏଇ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ର ପାଇଁ କେଉଁ କେଉଁ ଉପାଦାନ ଦରକାର, ଗଣତନ୍ତ୍ର ପାଇଁ କେଉଁ କେଉଁ ଉପାଦାନର ଆବଶ୍ୟକତା ରହିଛି। ମୁଁ ଆର ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଯେ ଗଣତନ୍ତ୍ର ପାଇଁ ଗଣତନ୍ତ୍ର ଦୋଷ ଦୁର୍ବଳତା ଗଣତନ୍ତ୍ର ଗୁଣ ବିଷୟରେ ଆଲୋଚନା କରିଥିଲି। ଆଜିର ଏଇ ଭିଡ଼ିଓରେ ଗଣତନ୍ତ୍ର ପାଇଁ କେଉଁ କେଉଁ ଉପାଦାନର ଆବଶ୍ୟକତା ରହିଛି ସେହି ବିଷୟରେ ମୁଁ ଆଲୋଚନା କରିବି। ଠିକ୍ ଅଛି, ଆଉ ଗଣତନ୍ତ୍ର ଉପରେ ହେଉଛି ତା ପ୍ରିଭିୟସ୍ ଭିଡ଼ିଓର କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଦେଖ, ଗଣତନ୍ତ୍ର ସଫଳତା ପାଇଁ ଉପାଦାନ, ଯେକୌଣସି ଜିନିଷ ସଫଳତା ହେବା ପାଇଁ ଶିକ୍ଷାର ଆବଶ୍ୟକତା ବହୁତ ଅପରିହାର୍ଯ୍ୟ। ଶିକ୍ଷା ହେଉଛି ମାନଦଣ୍ଡ, ଯେକୌଣସି ଦେଶର ପ୍ରଗତି ହେଉ କିମ୍ବା ଗଣତନ୍ତ୍ରର ପ୍ରଗତି ହେଉ ଦେଶର ପ୍ରଗତି ହେଉ ଯେକୌଣସି ଜିନିଷର ପ୍ରଗତି ହେଉ ଶିକ୍ଷା ହେଉଛି ନିହାତି ଅପରିହାର୍ଯ୍ୟ। ତେଣୁ ପ୍ରଥମ ପଏଣ୍ଟ ଦେଇଛି ସାର୍ବଜନୀନ ଶିକ୍ଷା, ମାନେ ଶିକ୍ଷାଟା ହେଉଛି ସବୁଆଡ଼େ ପ୍ରସାର ହେବ, ସମସ୍ତେ ଶିକ୍ଷିତ ହେବେ, ତାହେଲେ ଯାଇ ଗଣତନ୍ତ୍ରର ସଫଳତା ନିଶ୍ଚିତ ଆମକୁ ଲାଭ ହୋଇପାରିବ। ଦେଖ, ସର୍ବଜନୀନ ଶିକ୍ଷା, ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ, ଗୋଟେ ରାଷ୍ଟ୍ରକୁ ଶାସନ କରିବା ବହୁତ ସହଜ କଥା ନୁହେଁ। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା, ଶାସନ ପ୍ରକ୍ରିୟା ଗୋଟେ ଜଟିଳ ପ୍ରକ୍ରିୟା ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି ବିଚାର ଶିକ୍ଷାର ପ୍ରୟୋଜନ ରହିଛି, ବୁଦ୍ଧି ବିଚାର ଶିକ୍ଷାର ମଧ୍ୟ ପ୍ରୟୋଗ ରହିଛି। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନେ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକ ସମାଧାନର ପନ୍ଥା ନିରୂପଣ କରିବା ସମ୍ଭବପର ନୁହେଁ, ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟ ଦାନ ଗୁରୁତ୍ୱ ଉପଲବ୍ଧ ନ କରି ଜଣେ ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରିପାରେ। ଯଦି ସେ ଶିକ୍ଷିତ ନ ହେବ, ସିଏ ଜଣେ ହେଉଛି ଅଯୋଗ୍ୟ ବ୍ୟକ୍ତିକୁ ତାର ଭୋଟ ଦ୍ୱାରା ବାଛିଥାଏ ବା ବାଛିବ ନିର୍ବାଚିତ କରିପାରେ। ତେଣୁ ଷ୍ଟୁଆଲ ମିଲ୍ କହିଥିଲେ ଯେ ପ୍ରତ୍ୟେକ ସାର୍ବଜନୀନ ଶିକ୍ଷା ତାର ସାର୍ବଜନୀନ ମତଦାନର ଅଧିକାର, ସୁତରାଂ ଗଣତନ୍ତ୍ର ସଫଳତା ଲାଗି ଶିକ୍ଷାର ଆବଶ୍ୟକତା ରହିଛି। ବୈଜ୍ଞାନିକ ଷ୍ଟୁଆଲ ମିଲ୍ କି କହିଥିଲେ ନା ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର, ସୁତରାଂ ଗଣତନ୍ତ୍ର ସଫଳତା ହେଉଛି ଶିକ୍ଷାର ଆବଶ୍ୟକତା ରହିଛି। ଗଣତନ୍ତ୍ର ସଫଳତା ପାଇଁ ଶିକ୍ଷାର ଆବଶ୍ୟକତା ନିହାତି ରହିଛି। ତାପରେ ଦେଖ, ଅର୍ଥନୈତିକ ଅସମତା, ଅର୍ଥନୀତି ମଧ୍ୟରେ ଯଦି ଅସମତା ଆସିବ ତେବେ ଗଣତନ୍ତ୍ରର ପ୍ରୟୋଗ ଯା ଗଣତନ୍ତ୍ର ସଫଳତା ସମ୍ଭବ ନୁହେଁ। ତେଣୁ ଆମେ ଜାଣିବା ଯେ ଅର୍ଥନୈତିକ ଅସମାନତା ବା ସମାନତା ହେଉଛି କ'ଣ। ଗଣତନ୍ତ୍ର ସଫଳତା ପାଇଁ ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କର ଅର୍ଥନୈତିକ ସୁରକ୍ଷା, ଲୋକର ଅର୍ଥନୈତିକ ସୁରକ୍ଷା। ଯଦି ଅର୍ଥନୈତିକ ସୁରକ୍ଷା ଠିକ୍ ଭାବରେ ହେବ, ସେମାନଙ୍କ ଜୀବନଧାରଣର ସର୍ବନିମ୍ନ ଚାହିଦାଟା ଯଦି ଆମେ ପୂରଣ କରିଦେବା, ଅର୍ଥାତ୍ ଖାଦ୍ୟ ବସ୍ତ୍ର ବାସଗୃହ ପୂରଣ ହେବା ନିହାତି ଆବଶ୍ୟକ। କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଅର୍ଥ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ, ଯଦି ଅଭାବ ହୁଏ ତାକୁ ତାହେଲେ ଗଣତାନ୍ତ୍ରିକ ମୂଲ୍ୟ ତା ପାଖରେ କିଛି ବି ନଥାଏ। ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା, ସେତେବେଳେ ଗଣତନ୍ତ୍ର ଚିନ୍ତା କରିବ ନା ସେ ଅନ୍ନ ଚିନ୍ତା କରିବ, ଅନ୍ନ ଚିନ୍ତାଟା ସବୁବେଳେ ତା'ର ହେଉଛି ପ୍ରଧାନ ଚିନ୍ତା ରହିବ, ସର୍ବନିମ୍ନ ମୂଲ୍ୟକୁ ଆମେ ପୂରଣ କରିବା ଉଚିତ। ସୁତରାଂ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ର ସଫଳତା ସମ୍ଭବ ନୁହେଁ, ଏହା ଧନିକ ଶ୍ରେଣୀ ସ୍ୱାର୍ଥ ସାଧନ ମାଧ୍ୟମ ହୋଇଯିବ। ନିର୍ବାଚନରେ କେବଳ ଏହି ଶ୍ରେଣୀର ଲୋକମାନେ ହିଁ ଅଂଶଗ୍ରହଣ କରିପାରିବେ, ଗରିବ ଶ୍ରେଣୀର ଲୋକମାନେ ଅଂଶଗ୍ରହଣ କରିପାରିବେ ନାହିଁ, ତାଙ୍କର ତ ହେଉଛି ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ ନାହିଁ, ତାଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସେମାନେ ନିଜର କାର୍ଯ୍ୟରେ ଲାଗି ପଡ଼ିବେ। ସେଥିପାଇଁ ଅର୍ଥନୈତିକ ଉନ୍ନତି ଓ ନିମ୍ନମତେ ଜୀବନଧାରଣ ମାନ ପ୍ରଥମେ ପରିବର୍ତ୍ତନ କରିବାକୁ ହେବ, ଅର୍ଥନୈତିକ ଉନ୍ନତି ଏବଂ ନିମ୍ନତମ ଜୀବନ ଧରଣର ମାନଟିକୁ ପରିବର୍ତ୍ତନ ନିମ୍ନ ଧରଣର ଜୀବନକୁ ପରିବର୍ତ୍ତନ କଲେ ଗଣତନ୍ତ୍ର ସଫଳ ରୂପାୟନ ସମ୍ଭବ ହେବ। ତାପରେ ଥାର୍ଡ଼ ପଏଣ୍ଟ ଦେଲା ସଦା ଜାଗୃତି, ମାନେ ସବୁବେଳେ ଆମେ ଆକ୍ଟିଭ ରହିବା, ସଦା ଜାଗୃତି ମାନେ ସବୁବେଳେ ଆକ୍ଟିଭ ରହିବା, ଚଳନଶୀଳତା ଆମ ଭିତରେ ଭରପୁର ହେଇ ରହିବ। ଯେମିତି ତାକୁ ସତତ ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ର ସଫଳତାରେ ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚିତ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଦୌ ଏଡ଼ାଇ ହେବ ନାହିଁ। କ'ଣ କହିଲେ ନା, ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିର୍ବାଚନ ସମୟରେ କେବଳ ଯଦି ଭୋଟ ଅଧିକାରକୁ ପ୍ରୟୋଗ କରିବେ ତାପରେ ହେଉଛି ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଦୌ ଏଡ଼ାଇ ଯାଇ ପାରିବ ନାହିଁ। ସେମାନେ କ୍ଷମତାର ଅପବ୍ୟବହାର କରି ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିଥିବେ, ସେମାନେ କ୍ଷମତାର ଅପବ୍ୟବହାର କରିକି ସେମାନେ କ'ଣ କରିବେ ନା ପଥଭ୍ରଷ୍ଟ ହେବାର ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିପଦର ସୃଷ୍ଟି କରିପାରିବେ, ଜନଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି ନିଶ୍ଚିତ କରିବେ, ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ, ସଦା ଜାଗୃତି ସବୁବେଳେ ଆମେ ଆକ୍ଟିଭ ରହିବା।
ଯେଉଁଠି ଜନମତ ସରକାର କାର୍ଯ୍ୟକଳାପ ପ୍ରତି ଉଦାସୀନ ରୁହେ ସେଠାରେ ଗଣତନ୍ତ୍ର ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯେଉଁଠାରେ ଜନମତ ସରକାରଙ୍କ କାର୍ଯ୍ୟକଳାପ ପ୍ରତି ଉଦାସୀନ, ଯଦି ଜନମତ ଆମେ ନ ଦେବା ସରକାରଙ୍କୁ ଆମେ ହେଉଛି ଡାଇରେକ୍ଟଲି ହେଉଛି ଫୋର୍ସ ନ କରିପାରିବା, ତେବେ ସେଠି ଗଣତନ୍ତ୍ର ସଫଳ ରୂପାୟନ ହୋଇପାରେ ନାହିଁ। କୌଣସି ସମୟରେ ସରକାର କୌଣସି ଅସଙ୍ଗତ ନୀତି ପ୍ରଣୟନ କଲେ ବା କାର୍ଯ୍ୟ କଲେ ଜନମତ ଚାପରେ ତାହା ପ୍ରତ୍ୟାହାର କରିବାକୁ ବାଧ୍ୟ। ଯେମିତି ଆମର ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେ ଆମର ହେଉଛି ଲୋକ ଆଇନ ମଝିରେ ହେଉଛି ପଡ଼ିଥିଲା, ହେଉଛି ହ୍ୟୁମାନ ହ୍ୟୁମାନ ବିଙ୍ଗ ହେଉଛି ଆଇନ ହେଉଛି ଯେ କେତେ ଲୋକ ହେଉଛି ବିରୋଧ କରିଥିଲେ, ସେଇଭଳି ପ୍ରତି ଆଇନ ବିରୋଧରେ ହେଉଛି ବିରୋଧ ହେବା ଦରକାର, ତାହେଲେ ଯାଇକି ଗଣତନ୍ତ୍ର ସଫଳ ରୂପାୟନ ହୋଇପାରିବ। ସୁତରାଂ ଜନସାଧାରଣଙ୍କ ପ୍ରତି ସର୍ବଦା ସଜାଗ ସୃଷ୍ଟି ରହିବା ଆବଶ୍ୟକ। ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର ଜନମତକୁ ଗ୍ରହଣ ଗଠନ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ଜନମତକୁ ଗ୍ରହଣ କରିବା ଗଣତନ୍ତ୍ର ଆଉ ସମ୍ବାଦପତ୍ର ଜନମତ ଗଠନ କରିବା ପ୍ରକାଶ କରିବା ପ୍ରଧାନ ମାଧ୍ୟମ ହେଲା କିଏ ନା ସମ୍ବାଦପତ୍ର। ନ୍ୟୁଜ୍ ନ୍ୟୁଜ୍ ଚ୍ୟାନେଲ ଯେତେ ହେଉଛି ସମ୍ବାଦପତ୍ର ହେଲେ ଏମାନେ ହେଉଛି ମୁଖ୍ୟ ମାଧ୍ୟମ। ସମ୍ବାଦପତ୍ର ହିଁ ସରକାର ଜନସାଧାରଣଙ୍କ ମଧ୍ୟରୁ ସେତୁ ରୂପେ କାର୍ଯ୍ୟ କରିଥାଏ ଓ ସରକାରଙ୍କ ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରିବାର ଜନସାଧାରଣଙ୍କ ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦପତ୍ର ବଳିଷ୍ଠ ମାଧ୍ୟମ। ସମ୍ବାଦପତ୍ର ହେଉଛି ସରକାରଙ୍କ ନିକଟରେ ଲୋକମାନଙ୍କ ତାହାକୁ ପହଞ୍ଚାଇବା, ଆଉ ସରକାରଙ୍କ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ହେଉଛି ସମ୍ବାଦପତ୍ର ମୁଖ୍ୟ ମାଧ୍ୟମ ହିସାବରେ କାର୍ଯ୍ୟ କରେ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରଙ୍କ ପ୍ରଭାବ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତିବିଶେଷର ମୁଖପତ୍ର ରୂପେ କାର୍ଯ୍ୟ ନକରି ସ୍ୱାଧୀନ ନିରପେକ୍ଷ ଭାବେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। କେହି କାହା ହେଉଛି ଚାପରେ ବାନ୍ଧି ନହୋଇ ନିଜର ଡାଇରେକ୍ଟ ମତ ପ୍ରତିପାଦନ କରିବା ଉଚିତ। ସହାୟକ ହେଉଛି ଓ ସମ୍ବାଦପତ୍ର ସମ୍ବାଦ ପରିବେଷଣକାରୀ ସଂସ୍ଥା, ଏଗୁଡ଼ିକ ହେଉଛି ନିଜ ନିଜର ମତ ସ୍ୱଇଚ୍ଛା ମତ ପ୍ରକାଶ କରିବା ଉଚିତ। ସେଥିପାଇଁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରିଅଛି। ସମ୍ବାଦପତ୍ରକୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ପରିଗଣିତ କରାଯାଇଛି, ଠିକ୍ ଅଛି। ତାପରେ ଆମେ ଦେଖିବା ଦୃଢ଼ ବିରୋଧୀ ଦଳ, ପାଞ୍ଚ ନମ୍ବରରେ ଆସିଲା ହେଉଛି ଦୃଢ଼ ବିରୋଧୀ ଦଳର କେଉଁ ସବୁ ହେଉଛି ରୋଲ୍ ରହିଛି। ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି। ସଂଖ୍ୟାଗରିଷ୍ଠ ଯିଏ ସରକାର ଗଠନ କଲା, ତାପରେ ହେଉଛି ବିଭିନ୍ନ ଆଇନ ପ୍ରଣୟନ କଲା, ସେଇ ଆଇନକୁ ସମାଲୋଚନା କରିବା ପାଇଁ ତାଙ୍କର 10 ତ୍ରୁଟି କିଡ଼ି ରହିଯାଉଛି। ବିରୋଧୀ ଦଳମାନେ ହେଉଛି ଯେ ଫୋର୍ସ କରିବେ ସମସ୍ତଙ୍କୁ, ହେଉଛି ଆମ ଲୋକଲୋଚନମାନଙ୍କୁ ଆଣିବେ, ସମସ୍ତଙ୍କ ପାଖରେ ହେଉଛି ନିଜର ହେଉଛି ଦୃଢ଼ ଯୁକ୍ତି ଉପସ୍ଥାପନ କରିବେ। ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳର ଭୂମିକା ଶାସକ ଦଳ, ଯିଏ ଶାସନ କରୁଛି ସିଏ ହେଲା ଶାସକ ଦଳ, ଯେ ଆମେ ତାଙ୍କୁ ପ୍ରତିରୋଧ କରୁଛନ୍ ଏଇ ଆଇନ ଏମିତି ହେଲା ସେ ଆଇନ ଏମିତି, ତା ବିଭିନ୍ନ ହେଉଛି 10 ତ୍ରୁଟି କାଢ଼ୁଛନ୍ତି ତାଙ୍କ ଆଇନର, ସେମାନେ ହେଉଛି ବିରୋଧୀ ଦଳ। କାରଣ ଶାସକ ଦଳର 10 ଦୃଢ଼ତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟ ବିରୋଧୀ ଦଳର। ବିରୋଧୀ ଦଳ ଦୃଢ଼ତାର ସହ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବ, ନିଜର କାର୍ଯ୍ୟକଳାପ ପାଇଁ ହେଉଛି ସବୁବେଳେ ସତର୍କ ରହିବ କିଏ ନା ଶାସକ ଦଳ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ରହିତ କାର୍ଯ୍ୟ କରିବା ଲାଗି ଆଗଭର ହେବ ନାହିଁ। ଗଣତନ୍ତ୍ର ଜନସ୍ୱାର୍ଥ ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ମାନେ ଜନସ୍ୱାର୍ଥ ମାନେ ଏଇ ଗଣତନ୍ତ୍ରର ମୁଖ୍ୟ କିଏ ନା ହେଉଛି ଏଇ ଲୋକମାନେ, ଲୋକମାନଙ୍କୁ ଜାଗ୍ରତ କରିବାରେ ବିରୋଧୀ ଦଳର ବହୁତ ଭୂମିକା ରହିଛି। ତାପରେ ହେଲା ଉତ୍ତମ ନେତୃତ୍୵ ଉତ୍ତମ ନେତୃତ୍ୱ ମାନେ ଭଲ ଉତ୍ତମ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବ ନୁହେଁ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଶାସନର ମୁଖ୍ୟ ଭାବେ ଯିଏ ନେତୃତ୍ୱ ଗ୍ରହଣ କରେ ନେତାର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ, ଯିଏ ହେଡ଼ ଦେଇଥାଏ ଶାସନର ମୁଖ୍ୟ ହୋଇଥାଏ, ଯିଏକି ନୀତିନିଷ୍ଠ ନିଃସ୍ୱାର୍ଥପର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତ ମାର୍ଗରେ ଗତିଶୀଳ ହୋଇପାରିବ। ଜଣେ ନେତା ହିଁ ଯଥାର୍ଥରେ ମାର୍ଗଦର୍ଶକ ଏବଂ ଅନ୍ୟମାନେ ତାର ନେତୃତ୍ୱକୁ ଗ୍ରହଣ କରିଥାନ୍ତି। ନେତା ଯଦି ଦୁର୍ନୀତିଗ୍ରସ୍ତ ସ୍ୱାର୍ଥପର କରପସନରେ ଯଦି ଯୋଡ଼ିଯାଏ ତେବେ ଦେଶର ଅବସ୍ଥା କ'ଣ ହେବ ରେ? ଯଦି ନେତା ଯଦି ଦୁର୍ନୀତିଗ୍ରସ୍ତ ହୋଇଯିବ, ବିଭିନ୍ନ ଦୁର୍ନୀତି ଆସିବ, ବିଭିନ୍ନ ସ୍ୱାର୍ଥବାଦ ନିଜର ସ୍ୱାର୍ଥ ଚାହିଁବ, ସବୁବେଳେ କରପ୍ସନରେ ପୁରା ଲିପ୍ତ ହୋଇଯିବ, ତେବେ ତାର ପ୍ରଭାବ ସମଗ୍ର ଶାସନ ଉପରେ ହିଁ ପଡ଼ିଥାଏ। ଶାସନ ଓ ପ୍ରଶାସନ ଅଧିକାରୀମାନେ ପଥଭ୍ରଷ୍ଟ ହୋଇଯାଆନ୍ତି ଓ ଗଣତନ୍ତ୍ର ଗତିପଥର କଣ୍ଟକିତ ହୋଇଥାଏ। ସୁତରାଂ ଗଣତନ୍ତ୍ର ସଫଳତା ସର୍ବଦା ଉତ୍ତମ ନେତୃତ୍ୱ ଉପରେ ହିଁ ନିର୍ଭର କରିଥାଏ। ତାପରେ ହେଲା ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଭିନ୍ନ ବିଧାନ, ସମ୍ବିଧାନ, ଶାସକ, ସମ୍ବିଧାନ, ନୀତି, ନିୟମ, ଆଦର୍ଶ ଓ ଜନକଲ୍ୟାଣ ହୋଇଥାଏ। ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ଏଥିରେ ଦିଆଯାଏ। ସମ୍ବିଧାନ ସମସ୍ତଙ୍କ ପ୍ରତି ଧ୍ୟାନ ଦେଇଥାଏ। ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଏଥିରେ ଥାଏ। ତେବେ ଗଣତନ୍ତ୍ର ସଫଳତା ଅବଶ୍ୟମ୍ଭୀ ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ଠିକ୍, ଆମେ ଆର ଭିଡ଼ିଓରେ ଆଲୋଚନା କରିବା, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଠିକ୍ ଅଛି।
ପୁଣି ଗଣତନ୍ତ୍ର ଯେ ପୂର୍ବ ଭିଡ଼ିଓ ପୂର୍ବ କ୍ଲାସ୍ର ଭିଡ଼ିଓରେ ଆମେ ଯାହା ଆଲୋଚନା କରିଥିଲେ ତା ବିଷୟରେ କିଛି ଆଲୋଚନା କରିବା। ଗଣତନ୍ତ୍ର ଉପରେ ହେଉଛି କେଉଁ ବୈଜ୍ଞାନିକ, କେଉଁ ଶିକ୍ଷାବିତ୍, କେଉଁ ହେଉଛି ମତ, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ ଟିକେ ଦେଖିବା ଯେ ହେଉଛି ପରୋକ୍ଷ ଗଣତନ୍ତ୍ର ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ରହିଛି, କ'ଣ କ'ଣ ପାର୍ଥକ୍ୟ ରହିଛି, ଏଇଟା ବହୁତ ସମୟ ପରୀକ୍ଷାରେ ପଡ଼ିଥାଏ। ଠିକ୍ ଅଛି, ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଶାସନ ସମ୍ପୃକ୍ତ ହୁଅନ୍ତି। ପରୋକ୍ଷ ଗଣତନ୍ତ୍ରରେ ପରୋକ୍ଷ ଗଣତନ୍ତ୍ର ନାଗରିକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନରେ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ନିଜର ଆଇନ ପ୍ରଣୟନ କରନ୍ତି, ଏଥିରେ ଲୋକମାନେ ନିଜର ପ୍ରତିନିଧି ଜରିଆରେ ଆଇନ ପ୍ରଣୟନ କରିଥାନ୍ତି। ଏମାନେ ଏଠାରେ ନିଜେ ଲୋକମାନେ କଲେ, ଏଠି ପ୍ରତିନିଧିମାନଙ୍କ ଦ୍ୱାରା କରାହେଲା। ଏଠାରେ କେବଳ ଛୋଟ ଛୋଟ ରାଷ୍ଟ୍ରମାନଙ୍କର କାର୍ଯ୍ୟକାରୀ କରାଯାଇଥାଏ, ରାଜ୍ୟମାନଙ୍କର ହେଉଛି କାର୍ଯ୍ୟକାରୀ ହୋଇଥାଏ। ଏଠାରେ ବଡ଼ ବଡ଼ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ଏହାର ଅନ୍ୟ ନାମ ଶୁଦ୍ଧ ଗଣତନ୍ତ୍ର, ଏହାର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଏହା ପ୍ରଚଳିତ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଏହା ଭାରତରେ ପ୍ରଚଳିତ, ଭାରତରେ ଆମର ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଠିକ୍ ଅଛି, ତାପରେ ହେଉଛି ଗଣତନ୍ତ୍ର। ଦେଖ ଗଣତନ୍ତ୍ର ଜନ୍ମ ପ୍ରାଚୀନ ଗ୍ରୀକ୍ ଦେଶରେ, ଏଟା ସର୍ଟ କ୍ୱେଶ୍ଚନ ଟିକେ ଦେଖିଦେବା। ପରୋକ୍ଷ ଗଣତନ୍ତ୍ର ଆଧୁନିକ ଗଣତନ୍ତ୍ର, କେଉଁ ଗଣତନ୍ତ୍ର ପ୍ରଚଳିତ ଆଧୁନିକ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଆଉ କ୍ରୋଟସ୍ରୁ ଆସିଛି। ଡିମୋସ୍ର ଅର୍ଥ ହେଲା ଗଣ ବା ଲୋକ, କ୍ରେଟସ୍ର ଅର୍ଥ ହେଲା କ୍ଷମତା। ଇଂଲଣ୍ଡର ଗୌରବମୟ ବିପ୍ଳବ 1688 ମସିହାରେ ହୋଇଥିଲା। ଆବ୍ରାହମ ଲିଙ୍କନ କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କୁ ନେଇ ହେଉଥିବା ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ ନିହିତ ଥାଏ। କିଏ କହିଥିଲେ ନା ଜନ୍ ସିଲି ବୋଲି କହିଥିଲେ, ଜଣେ ଶିକ୍ଷାବିତ୍ ଜନ୍ ସିଲି ବୋଲି କହିଥିଲେ। ଏଭିଏଚ୍ ଡାଇସ୍ କ'ଣ କହିଥିଲେ ନା ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଅଂଶବିଶେଷ। ଏଭି ଡାଇସ୍ ହେଲା। ତାପରେ ଯେଉଁ ଲର୍ଡ଼ ବ୍ରାଇସ୍ କହିଥିଲେ, ଏଇଟା ବିଭିନ୍ନ ଶିକ୍ଷାବିତମାନଙ୍କ ମତ, କହିଛନ୍ତି ଯେ ଯେଉଁ ସରକାର ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କର ହସ୍ତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନ ନ୍ୟସ୍ତ ଥାଏ ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। କିଏ କହିଥିଲେ ନା ଲର୍ଡ଼ ବ୍ରାଇସ୍। ତାପରେ ଗେଟେଲ କହିଲେ, ଗେଟେଲଙ୍କ ଭାଷାରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମିକ କ୍ଷମତାର ଅଧିକାରୀ ହୋଇଥିଲେ, ଗେଟେଲଙ୍କ ମତରେ। ତାପରେ ରବର୍ଟ ଡାଲ କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ଲୋକମାନେ ସେମାନଙ୍କ ନେତାମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିପାରିବେ। ଗଣତନ୍ତ୍ର ଶାସନରେ ଜନସ୍ପୃହ ସାର୍ବଭୌମିକ ଉତ୍ସ ଓ ଅଧିକାର ଅଧିକାରୀ ରୂପେ ପରିଗଣିତ ହୋଇଥାନ୍ତି। ଗଣତନ୍ତ୍ର ଶାସନରେ ଜନସ୍ପୃହ ସ୍ମାର୍ଟ ଭୌମ ଗଣତନ୍ତ୍ର ଉତ୍ସ ଓ ଅଧିକାରୀ। ଗଣତନ୍ତ୍ରରେ ଜନତାଙ୍କ ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି କୁହାଯାଇଥାଏ। ତ 16 ଓ 17 ନମ୍ବର କ୍ୱେଶ୍ଚନଟା ଟିକେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ପ୍ରତ୍ୟେକ ଗଣତନ୍ତ୍ର ଅନ୍ୟ ନାମ ହେଉଛି ଶୁଦ୍ଧ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଆଧୁନିକ ଯୁଗରେ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ଆଧୁନିକ ଯୁଗରେ ସ୍ୱିଜରଲ୍ୟାଣ୍ଡରେ ଆମର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଗଣତନ୍ତ୍ରର ହେଉଛି ସରି ଉପାଦାନ କେତୋଟି ହେଉଛି ନା 3ଟି ଉପାଦାନ ରହିଛି, ସେଗୁଡ଼ିକ ହେଉଛି ଗଣଭୋଟ, ଗଣଦ୍ୟୋଗ ଆଉ ପ୍ରତ୍ୟାହାର। ଗଣଦ୍ୟୋଗ, ଗଣଭୋଟ ଆଉ ପ୍ରତ୍ୟାହାର। ଠିକ୍ ଅଛି, ଜୟ ଜଗନ୍ନାଥ। ଆଜି ପାଇଁ ଏ ଭିଡ଼ିଓରେ ଏତିକି ରଖିବା, ନେକ୍ସଟ ଭିଡ଼ିଓରେ ଆମେ ନୂଆ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଦେଖ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ ଯେ ଯେଉଁଠି ହେଉଛି ଆପଣମାନେ ହେଉଛି ବୁଝି ପାରିଲେ ନାହିଁ ସେପଟେ ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।